ଦେଖୁନ୍, ମୁଡ଼ପଦର ଗ୍ରାମ ପଞ୍ଚାୟତର କନବାହାଲର ଗାଁ ସାଥୀ ଯେନ୍ ଭକ୍ତରାମ ସାହୁ ଅଛନ୍, ତାଙ୍କର ନାଁରେ ଗାଁର ଲୋକମାନେ ଅଭିଯୋଗ ଆଣିଥିଲେ। ବଙ୍ଗୋମୁଣ୍ଡା ବ୍ଲକରେ ବିଡ଼ିଓଙ୍କୁ ବି ଦେଇଛନ୍ ଆଉ ଜିଲ୍ଲାପାଳଙ୍କ ସାମ୍ନାରେ ମଧ୍ୟ ଅଭିଯୋଗ କରିଛନ୍ ସେମାନେ ଯେ ଭକ୍ତରାମ ସାହୁ ଲକ୍ଷାଧିକ ଟଙ୍କାର ଦୁର୍ନୀତି କରିଛନ୍। ତାଙ୍କର ନିଜର ପରିବାରର ଲୋକର ନାଁରେ ଟଙ୍କା ପକେଇ କରି ସେ ଟଙ୍କାକୁ ସେ ଖାଇଛନ୍ ନିଜେ। ସେଟାକେ ନେଇକରି ଗାଁ ଲୋକ ଯେତେବେଲେ ଅଭିଯୋଗ କଲେ, ଅଭିଯୋଗ କଲା ପରେ ବଙ୍ଗୋମୁଣ୍ଡା ବ୍ଲକ ତରଫରୁ ଗୋଟେ ଟିମ୍ ଯାଇକରି ତଦନ୍ତ କରିଛନ୍, ଯାହା ଶୁଣବାକେ ମିଲୁଛି। କିନ୍ତୁ ଆଜି ତକ୍ ତାର ଉପରେ ଆକ୍ସନ୍ ହେବାର ନାହିଁ। ଆଉ ଆମେ ଶୁଣବାକୁ ପାଉଛୁ, ସରପଞ୍ଚ ବି ତା ବିରୋଧରେ ଲେଖି କରି ଦେଇଛନ୍। କିନ୍ତୁ ଏତେ ଦିନ ହେଲା ପରେ ଗୋଟେ ଗାଁ ସାଥୀକେ ଏମାନେ କାହିଁକି ଲାଗି ତାକୁ ପଦରୁ ନେଇ ହଟି ପାରବା? ତ ଏଥିରୁ ଜଣା ପଡ଼ୁଛି, ନିଶ୍ଚିତ ରୂପେ ଏଇନା ଯେନ୍ ବି ହଉ ପ୍ରଶାସନିକ ଅଧିକାରୀ ଏମାନଙ୍କୁ ସୁରକ୍ଷା ଦେଉଛନ୍, ଯାର୍ ଦ୍ୱାରା କି ଏମାନେ ଦୁର୍ନୀତି କରି ଚାଲିଛନ୍। ଆଉ କେବେ ତଦନ୍ତ କରବେ? ଆଉ କାଣା ତଦନ୍ତର ଅପେକ୍ଷାରେ ବିଡ଼ିଓ ଅଛନ୍ ଯେ ସେ ଭକ୍ତରାମ ସାହୁ ଯେନ୍ ଗାଁ ସାଥୀ ଅଛନ୍, ତାର ଉପରେ ଆକ୍ସନ୍ ନେବେ? ଆଉ କେତେ ପ୍ରମାଣ ଦରକାର? ଗାଁ ଲୋକ ଲେଖି କରିଦେଲେ, ଗାଁ ଲୋକ ଅଭିଯୋଗ କଲେ, ତାଙ୍କୁ ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କଲେ, ତାରପରେ ମଧ୍ୟ ସରପଞ୍ଚ ନିଜେ ଲେଖି କରି ଦେଇଛନ୍ ଗାଁ ସାଥୀ ବିରୋଧରେ। ତାରପରେ ବି ଯଦି ମାନେ ଯଦି ଗୋଟେ ଗାଁ ସାଥୀକୁ ଭଗେଇ ନେଇ ପାରବେ, ତାର ଉପରେ ଆକ୍ସନ୍ ନେଇ ନେଇ ପାରବେ ବୋଲେ, ସମସ୍ତେ ମିଳିମିଶି କରି ମାନେ ଅଛନ୍ ଆଉ ମିଳିମିଶି କରି ଖାଉଛନ୍, ଇରୁ ଜଣା ପଡୁଛେ। ତ ଇତାର ନିଶ୍ଚିତ ରୂପେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଅଛି। କିଏ କିଏ ଦୋଷୀ ଅଛନ୍ ଆଉ ଇତାକେ କିଏ ସୁରକ୍ଷା ଦେଉଛେ, ସେ ସୁରକ୍ଷା ଦଉ ସାମ୍ନାକେ ଆସବାର ଜରୁରୀ ଅଛେ।